କାଶବି ଖଣି ପରିସରରୁ ବାଇକ୍ ସହ ମୃତଦେହ ଉଦ୍ଧାର। ଚରିବାହାଳସ୍ଥିତ କାଶଭି ଖଣି ନିକଟରେ ସନ୍ଦେହଜନକ ଭାବରେ ବାଇକ୍ ସହ ମୃତଦେହ ଉଦ୍ଧାର କରିଛି ବାମେବାରୀ ପୋଲିସ ଏବଂ ଦମକଳ ବାହିନୀ। ଘଟଣାଟି କ'ଣ ହୋଇଛି ତଦନ୍ତ କରୁଛି ବାମେବାର ପୋଲିସ। ସକାଳୁ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି କ୍ଷେତ୍ର ବାମେବାରୀ ଥାନା ଅଧୀନରେ ଥିବା ଚରିବାହାଳସ୍ଥିତ କାଶବି ଖଣି ପାର୍ଶ୍ୱରେ ଖଣିଜ ସାମଗ୍ରୀ ଉତ୍ତୋଳନ ପରେ ଖୋଲା ଛାଡ଼ି ଦିଆଯାଇଥିବା ଏକ ବଡ଼ ଖାଲରେ କୌଣସି ନିରାପତ୍ତା ବ୍ୟବସ୍ଥା ନ କରାଯାଇ ଅନେକ ଦିନ ଖୋଲା ପଡ଼ି ରହିଥିବା ବେଳେ ଆଜି ସକାଳୁ OD09R4969 ନମ୍ବର ବିଶିଷ୍ଟ ଏକ ହିରୋ ହୋଣ୍ଡା ଗାଡ଼ି ପାଣି ଭିତରେ ଅଧା ବୁଡ଼ି ରହିଥିବା ସ୍ଥାନୀୟ ଲୋକ ଦେଖିବା ପରେ ସ୍ଥାନୀୟ ଲୋକ ବାମେବାରୀ ପୋଲିସକୁ ଖବର ଦେଇଥିଲେ। ବାମେବାରୀ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରେ ଖୋଜିବା ପରେ ଜଣେ ଯୁବକଙ୍କ ମୃତଦେହ ମିଳିଛି। ତେବେ ସେହି ବାଇକ୍ ଏବଂ ବାଇକ୍ ଚାଳକ ଗୁଆଲି ପଞ୍ଚାୟତ ଗଣୁଆ ଗ୍ରାମର ବୋଲି ଶୁଣିବାକୁ ମିଳୁଛି। କେହି ହତ୍ୟା କରି ଫିଙ୍ଗି ଦେଇଥିବା ବୋଲି ସନ୍ଦେହ କରୁଛନ୍ତି ଅଞ୍ଚଳବାସୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ଘଟଣାର ସତ୍ୟତା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ବାମେବାରୀ ପୋଲିସ। ଏଠାରେ ପ୍ରଶ୍ନ ଉଠିଛି ଯେ ଖଣି ଖନନ ପରେ ସଙ୍ଗେ ସଙ୍ଗେ ହୋଇଥିବା ଖାଲରେ ବାଲି କିମ୍ବା ମାଟି ଦ୍ୱାରା ପୂରଣ କରିବା ନିୟମ ରହିଥିବା ବେଳେ ଏହି ଖାଲ କିପରି ଦୀର୍ଘ ଦିନ ଧରି ମୁକୁଳା ପଡ଼ିଛି, ଏହା କିପରି ଖଣି କର୍ତ୍ତୃପକ୍ଷ ବା ଖଣି ବିଭାଗ ଅଧିକାରୀଙ୍କ ନଜରକୁ ଆସିନାହିଁ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖଣି କମ୍ପାନୀ ସୁରକ୍ଷା ପ୍ରଣାଳୀର ବୋର୍ଡ ମାରି ଲୋକ ଓ ପ୍ରଶାସନିକ ଅଧିକାରୀଙ୍କୁ ଭକୁଆ ବନାଉଛି ନା କିଛି କାମ କରୁଛି, ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ।